ଝଲସିଲା ଯୋଗନଗରୀ ଋଷିକେଶ, ବଦଳିଲା ଋଷିକେଶ ରେଳ ଷ୍ଟେସନର ଦୃଶ୍ୟ। ଭାରତୀୟ ରେଳ ସେବାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ଅଧିକ ଫୋକସ୍ କରିଛନ୍ତି, ଆଉ ଏହାର ଝଲକ ଦେଶର ସବୁ ଷ୍ଟେସନରେ ଦେଖିବାକୁ ମିଳିଛି। ଆଉ ଏହାର ଏକ ଝଲକ ନିକଟରେ ଶେଷ ହୋଇଥିବା ଯୋଗନଗରୀ ଋଷିକେଶ କର୍ଣ୍ଣପ୍ରୟାଗ ରେଲୱେ ଜଙ୍କସନରେ ଦେଖିବାକୁ ମିଳିଛି। ପୁରା ରେଲୱେ ଷ୍ଟେସନକୁ ନୂଆ ଲୁକ୍ ଦିଆଯାଇଛି। ଏଣ୍ଟ୍ରି ଗେଟ୍ରୁ ଆରମ୍ଭ କରି ଷ୍ଟେସନ ଭିତର ଯାଏଁ ସବୁଠି ଅତ୍ୟାଧୁନିକ କଳାକୃତିର ଝଲକ ଦେଖିବାକୁ ମିଳିଛି। ଋଷିକେଶକୁ ପ୍ରତି ବର୍ଷ ଅନେକ ଶ୍ରଦ୍ଧାଳୁ ଯାତ୍ରା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁରା ଋଷିକେଶର ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଫୋକସ୍ କରିଛନ୍ତି, ଆଉ ଇଏ ହେଉଛି ତାର ରେଜଲ୍ଟ। ଷ୍ଟେସନର ଏହି ନୂଆ ଲୁକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖୋଦ ରେଳ ମନ୍ତ୍ରୀ ପୀୟୂଷ ଗୋଏଲ ମଧ୍ୟ ଷ୍ଟେସନର ଫଟୋକୁ ଟ୍ୱିଟ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।